ଓଡ଼ିଆ କିଚେନ୍ କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ହୋଲି ଉପଲକ୍ଷେ ଗୋଟେ ମିଠା ତିଆରି କରିବା ଚାହୁଁଛି। ଅଳ୍ପ ଖର୍ଚ୍ଚରେ ପୁରା ଅଳ୍ପ ସହଜରେ ବି ସୁଜିରେ ତିଆରି କରିବି ମୁଁ ଆଜି ମିଠା ରସଗୋଲା। ଆସନ୍ତୁ ଦେଖିବା ଆଜିକାର ରେସିପି। ପ୍ରଥମେ ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକାର ଭିଡ଼ିଓ ଆସିବ ଦେଖିବା ସିରା କରିବା। ସିରା ପାଇଁ ଗୋଟେ ଗ୍ଲାସ୍ର ପାଣି ନେଇଛି, ଗୋଟେ ଗ୍ଲାସ୍ ବେଶୀ ସିରା ବା କରିବା ପାଇଁ ବା ବେଶୀ ମିଠା ବନେଇବା ପାଇଁ ମୁଁ ଦୁଇ ଗ୍ଲାସ୍ ପାଣି ନେଇଛି। ଇଏ ହେଲା ଗୁଜୁରାତି ଗୋଟା ପକେଇ ପାରିବେ, ମୁଁ ଗୁଣ୍ଡ କରିଦେଇଛି। ଗୁଜୁରାତି ମିଠା ପାଇଁ ବହୁତ ଭଲ ଭଲ ଲାଗେ। ପାଣିଟା ଦେଇଦେଲେ ଏବେ ମୁଁ ଚିନି 200 ଗ୍ରାମ ଚିନି ନେଇଛି। ଭଲ ଭାବରେ ଫୁଟେଇବା, ବେଶୀ ବହଳିଆ କରିବେନି କାରଣ ପାଣି ଅଂଶ ରଖିବ। ହୋଲି ପାଇଁ ସ୍ପେଶାଲ ମିଠା ସୁଜିରେ ବନେଇଦେନୁ ଅଳ୍ପ। ଆମ ଚିନି ସିରା ଫୁଟିଗଲାଣି, ଦେଖ କେମିତି ଭଲ ଭାବରେ ଫୁଟିଲାଣି ଚିନି ସିରା। ଏବେ ଓହ୍ଲେଇ ଦେବା, କ୍ଷୀର ଟିକେ ଗରମ କରିଦେଇଥିଲି। କ୍ଷୀରର ଏବେ ସୁଜି ପକେଇବା। ଜାଳ ହାଲକା ଦବା, ନାଇଁ ଲାଗିଯିବ ଲଗେଇବା ପାଇଁ ଦବାନି, ଏମିତି ଡାଙ୍ଗେଇବା। ଦେଖନ୍ତୁ କେମିତି ବହଳିଆ ହେଇଯାଇଥିଲା। ଏବେ ଘିଅ ପକେଇବା, ମୁଁ ଗୋଟେ ଚାମଚ ଘିଅ ପକଉଛି। ଦେଖ ହେଇଗଲାଣି ସୁଜି, ଏବେ ବାହାର କରିଦେବା। ଟିକେ ହାଲକା ଥଣ୍ଡା ହେବା ପାଇଁ ମୋ ଧନ ବସିଗଲାଣି ଖାଇବା ପାଇଁ। ଇସ୍ ଗରମ ଗରମ ଧନ ଗରମ ଅଳ୍ପ କିଛି ଗୋଟେ ଚାମଚ ହିସାବରେ ଘିଅ ପକେଇବା, ଦେଖିବା ଗରମ କେତେ ଅଛି। ଆଉ ବି ଗରମ ଅଛି, ହାଲକା ଥଣ୍ଡା ହେବା ପାଇଁ ଦେବା। ଏକୁ ହାଲକା କିଛି ସମୟ ଦଳି ଦେବା, ଦେଖନ୍ତୁ ଦଳା କେମିତି ହେଇଯାଇଛି। ଏବେ ତାକୁ ଛୋଟ ଛୋଟ ଗୋଲେଇ ବନେଇ ଦେବା ରସ ପରେ। ଏମିତି ଗୋଲେଇ ବନେଇ ଦେବା, ଟିକେ ଦାଗ ନ ରହିବ, ଦାଗ ରହିଲେ ଖୋଲିଯିବ ଫାଟିଯିବ ସବୁ। ପୁରା ପ୍ଲେନ୍ କରି ଗୋଲ ଗୋଲ କରିଦେବା। ଆମର ସନ୍ଧ୍ୟା ହେଇଗଲାଣି, ମିଠା ବନଉଛୁ କାଲି ପାଇଁ, କାଲି ହୋଲି ଆମର, ସେଥିପାଇଁ ମିଠା ବନାଯାଉଛି। ଏମିତି ସବୁ ଗୋଲ ଗୋଲ କରିଦେବା। ରସଗୋଲା ତ ସବୁ କରିଦେଇଛି, ଏବେ ପାଣିରେ ପକେଇଦେବା। ଏଇଭଳି ସବୁ ରସଗୋଲା ପକେଇଦେବା, ଚାରି ପାଞ୍ଚ ମିନିଟ୍ ଢାଙ୍କିକି ଅଳ୍ପ ଜାଳରେ ଫୁଟେଇବା। ଦେଖିବା ମଝିରେ ମଝିରେ ହାଲକା ସେ ଟିକେ ଡାଙ୍ଗେଇ ଦବା।
देखु रसगोला है आसला देखु ओल्लद देख कमी प्रस्तुत हो गला रसगोला पूरा नरम हो रसगोला खाइ धन मा तो ऑलरेडी खाई सारे आउ कई खाई ना रसगोला तो सब बाड़ी देले।